ଯୁଦ୍ଧଟା ତ ପୃଥିବୀର ନିୟମ ଅଟେ। ବୀର ଭୋଗ୍ୟା ଧରିତ୍ରୀ। ଏ ବିଶ୍ୱରେ ଯଦି କେହି କିଛି ଭୋଗ କରିପାରେ, ତାହେଲେ ବୀରମାନଙ୍କ ପାଇଁ ଏ ବସୁନ୍ଧରା। ବୀର ଭୋଗ୍ୟା ବିସୁନ୍ଧରା। ଏ ବିଶ୍ୱରେ କାପୁରୁଷ, ଭୀରୁ, ଛେରୁ, ଡରୁ, ହୀନବୀର୍ଯ୍ୟ, ନପୁଂସକମାନଙ୍କ ପାଇଁ ପୃଥିବୀ ନୁହଁ। ପୃଥିବୀ କାହା ପାଇଁ ଅଟେ? ଯୋଦ୍ଧାମାନଙ୍କ ପାଇଁ। ଏ ପୃଥିବୀରେ, ଏ ବସୁନ୍ଧରାର ଯାହା କିଛି ସୁନ୍ଦରତା ଅଛି, ଯାହା କିଛି ବୈଭବ ଅଛି, ତାକୁ ଯଦି କେହି ଭୋଗ କରିବେ, ତାହେଲେ ଯୋଦ୍ଧାମାନେ କରିବେ। ତେଣୁ ମାର୍ସ, ତେଣୁ ମଙ୍ଗଳ, ତେଣୁ ଯୁଦ୍ଧ। ଆଉ ଇଏ ଦୁର୍ଯ୍ୟୋଧନ କହୁଛି, "ବିନା ଯୁଦ୍ଧରେ ଦେବି ନାହିଁ ସୂଚଗ୍ରେ ମେଦିନୀ, ନେବୁ ତ ଲଢ଼ିକି ନେ।" This is called ମଙ୍ଗଲ। ନେବୁ ତ ଲଢ଼ି। କୃଷ୍ଣକୁ ବି ଓପେନ୍ ଚ୍ୟାଲେଞ୍ଜ, ପଞ୍ଚୁ ପାଣ୍ଡବ ଭାଇକୁ ବି ଓପେନ୍ ଚ୍ୟାଲେଞ୍ଜ, ନେବୁ ତ ଲଢ଼ିକି ନେ। दया और खैरात और भीख नहीं दूंगा। କୃଷ୍ଣ ଭିକ ମାଗୁଛି ଯାଇକି, ମୋତେ ପାଞ୍ଚଟା ଗାଁ ଦେଇଦେ, ସବୁ ଖତମ କରିଦେବି। ନା, ନେବି ତ ସବୁ ମୋର, ନାଇଁ ତ ସବୁ ତୋର। ଆଉ ଯୁଦ୍ଧ ମନେ ରଖିବୁ, ମୁଁ 6 କ୍ଲାସ୍ରେ ଗୋଟେ ଛୋଟିଆ ବହିରେ ଗପଟେ ପଢ଼ିଥିଲି, ଘାସର ଯୁଦ୍ଧ। ଘାସ ବଞ୍ଚିବାକୁ ଯୁଦ୍ଧ କରୁଛି। ତା ଉପରେ ଦଳି ଦିଆହେଉଛି, ମାଡ଼ି ଦିଆହେଉଛି। ଆମେ ଛୋଟ ଥିଲାବେଳେ ଛୁଆମାନେ ସ୍କୁଲରେ ଯାଇକି ସେଇ ଗୋଟିଏ ଘାସ ଉପରେ ମୁତି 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 ଶୁଖେଇକି ନାଲି କରିକି ମାରିଦେବେ। କିନ୍ତୁ ବର୍ଷା ଆସିଲେ ପୁଣି ସେ ଠିଆ ହେଇକି ବଞ୍ଚିବାକୁ ଚେଷ୍ଟା କରୁଛି। ଘାସର ଯୁଦ୍ଧ ହାରିଯାଏନି। ଅହାରିବା ଯୁଦ୍ଧ, ଅସରନ୍ତି ଯୁଦ୍ଧ। ତ ଏ ପୃଥିବୀରେ ଘାସଟେ ବି ଯୁଦ୍ଧ କରୁଛି, ପିମ୍ପୁଡ଼ି ବଞ୍ଚିବା ପାଇଁ ଯୁଦ୍ଧ କରୁଛି। ଛୋଟ ଛୋଟ ଚିନି ଦାନା, ଚାଉଳ ଦାନା ଉଠେଇକି ନେଉଛି, ଅଟା ଦାନା ଉଠେଇକି ନେଉଛି, ରଖୁଛି ସାଇତିକି। ତାକୁ ବି ଜୀବନ ସଂଗ୍ରାମରେ ବଞ୍ଚିବାର ଅଛି। ଜୀବନ ଗୋଟେ ସଂଗ୍ରାମ ଅଟେ। ଆଉ ସେଥିପାଇଁ ସେ ଗୀତଟା ବଡ଼ ମୋ ଲାଇଫର ଦ ଟପ୍ ମୋଷ୍ଟ ଗୀତ। संग्राम जिंदगी है, लड़ना उसे पड़ेगा, जो लड़ नहीं सकेगा आगे नहीं बढ़ेगा। इतिहास कुछ नहीं है संघर्ष की कहानी, राणा सिवा भगत सिंह और झांसी वाली रानी। कोई भी क्यों पढ़ेगा कायरों की कहानी? आओ लड़े स्वयं से, कलुषों से, कलमशों से, भूखमरी से, दरिद्रता से, देश की असुंदरता और दुख से। संग्राम जिंदगी है, लड़ना उसे पड़ेगा। तो लड़ना है, लड़ना है, लड़ना है, आगे हमको बढ़ना है। जो लड़ेगा नहीं, वो पीछे रह जाएगा। और देखो, ये शरीर में हर कण, हर सेल हर दिन लड़ रहा है। हर क्षण, हर पल, हर माइक्रो सेकंड लड़ाई हो रहा है। किसके साथ? अपने इम्यूनिटी पावर के साथ। रोग जीवाणु का अपने साथ अपना लड़ाई। मन में हमेशा महाभारत और गीता चल रहा है। युद्ध क्षेत्रे धर्म क्षेत्रे किम कुर्वत संजय। अंदर चल रहा है पाप और पाप पुरुष और पुण्य पुरुष के साथ संग्राम और युद्ध। और यहाँ जब जब विवेक जीतता है, तब तक मनुष्य बनता है। विवेक मर जाता है तो पाप पुरुष जीत जाता है और तब जीवन का सर्वविनाश शुरू हो जाता है। और यहाँ karate means what? You fight yourself, not others. If you win with yourself, then only we you win all the world. If you defeat your from yourself, तुम अपने से हार गए तो दुनिया से हार गए। इसलिए मौका मिलता नहीं, मौका बनाना पड़ता है। मौका के लिए प्रयास करना पड़ता है। और जो आदमी मौका के लिए प्रयास नहीं करता, तो आते हुए अपॉर्चुनिटी को भी लात मार के भगा देता है। अपने हाथ से अपना सर्वविनाश कर देता है। मिला तो भी वो भोग नहीं कर पाता है। इसलिए वो भोग कर सकता है जिसके जीवन में वीरता है, शूरता है। ଆଉ ମନେ ରଖିବୁ, ଯେଉଁ ଗାଈ, ଛେଳି, ମେଣ୍ଢା ଯେତେ ସବୁ ଅଛନ୍ତି ନା, the law of nature, the female animal, female cow, female deer, female any animal just not allow that ଦୁର୍ବଳ, କାପୁରୁଷ, ଭୀରୁ ଆନିମାଲ୍, ମେଲ୍ ଆନିମାଲ୍କୁ ଏଲାଉ କରେନି। ହେଲେ ଯେଉଁ ଆନିମାଲ୍ ୱିନ୍ ୱିନ୍, ତା ପାଇଁ ସଂଗ୍ରାମ ହୁଏ ଯେ କାହା କେଉଁ ପଶୁର, କେଉଁ ଷଣ୍ଢର, କେଉଁ ମେଲ୍ ହିରଣର ଜିନ୍ଟା ଆଗକୁ ସୋସାଇଟି ମାନେ ଜନ୍ମ ଦେବ ଶିଶୁ। ସେଥିପାଇଁ ଯୁଦ୍ଧ ହୁଏ। ଦେଖିବୁ, ଡିସ୍କଭରି ଚ୍ୟାନେଲ୍ ଗୁଡ଼ାକରେ ମରିଯାଆନ୍ତି ହିରଣ, ହିରଣ ଭିତରେ, ଜଙ୍ଗଲୀ ଷଣ୍ଢ, ବୁଲ୍ ଭିତରେ ଲଢ଼ିକି ମରିଯାଆନ୍ତି। ବଟ୍ ସିଏ ହିଁ ଭୋଗ କରିବ ଯିଏ ପାୱାରଫୁଲ୍ ଅଟେ। ସେଇ ଜିନ୍, ପାୱାରଫୁଲ୍ ଜିନ୍ ହିଁ ଆଗକୁ ବଂଶୋଦ୍ଭବ ବନେଇବ। ଅଦରୱାଇଜ୍ ଦୁର୍ବଳ ଜିନ୍ର ଏଲାଉ ନାହିଁ। ଇଭିନ୍ କୁକୁରମାନଙ୍କ ଲାଇଫ୍ରେ ବି ସେଇଆ ଅଟେ। ଯଦି କୁକୁର ପଶୁମାନଙ୍କର ଅଛି, why not human? ଆଉ ପୃଥିବୀରେ ଏତେ ଏତେ ସଂଗ୍ରାମ ପୃଥିବୀ ଦେଖିନେ ନା, ହଜାରେ ବର୍ଷର ପୁରା ଇତିହାସ, ଇଣ୍ଡିଆନ୍ ହିଷ୍ଟ୍ରି, ୱାର୍ଲଡ ହିଷ୍ଟ୍ରି, ଦୁଇଟା ବହି ଭଲ ଭାବରେ ପଢ଼। ୟୁଟ୍ୟୁବରେ ଆଭେଲେବଲ୍, ବହି ଦରକାର ନାହିଁ। ୱାର୍ଲଡ ହିଷ୍ଟ୍ରି ମାରିବୁ ଆଉ ଇଣ୍ଡିଆନ୍ ହିଷ୍ଟ୍ରି ମାରିବୁ, ଡାଉନଲୋଡ଼୍ କରିବୁ, ପୁରା ସିରିଜ୍ ପଢ଼ିବୁ, ଶୁଣିବୁ, ତୋ ମୁଣ୍ଡ ଖରାପ ହେଇଯିବ, ପାଗଳ ହେଇଯିବୁ। ଲକ୍ଷ ଲକ୍ଷ ଲୋକଙ୍କୁ କେବଳ ଆଉ କେବଳ ହତ୍ୟା କରାହେଇଛି, ଆଉ କିଛି ନାହିଁ। ଗୋଟେ ରାଜା ଇଣ୍ଡିଆରେ ଥିଲା, ରାଜା ମିନ୍ ସୁଲତାନ, ସକାଳୁ ଯେତେବେଳେ ପର୍ଯ୍ୟନ୍ତ 30,000 ଲୋକକୁ ଜେହାଦ କରିବନି, ବେକ କାଟିବନି, ଭାତ ଖାଇବନି। ଯେଉଁ 30,000 କାଟି ସାରିଲେ ଭାତ ଖାଇବ। ତାଙ୍କ ଧର୍ମର ନିୟମ, ତାଙ୍କ ଆଲ୍ଲା କହିଛନ୍ତି, ଅଛି ହିଷ୍ଟ୍ରି, ଦେଖିଦେବୁ। ଆଉ ଗୋଟେ ସିଆଡ଼ୁ ଆସିଥିଲା, କ'ଣ ଖାନ, ଜାହାଙ୍ଗୀର ନାଇଁ, କ'ଣ ଖାନ ସେଟା ଭୁଲିଗଲି, ହଜାରେ କିଲୋମିଟର ଦୂରରୁ ସେ ଇଏରୁ ଆସିଥିଲା, ଯେଉଁଠି ତାଙ୍କ ଦେଶରୁ ଚାଇନା ପର୍ଯ୍ୟନ୍ତ ଲୋକଙ୍କୁ ଗାଁକୁ ଗାଁ ଜଳେଇକି, ଛୁଆ ପିଲା, ବଡ଼ ବୁଢ଼ୀ ବୁଢ଼ା ହାଣିକି ଏକଦମ ପ୍ଲେନ୍, ଗୋଟେକୁ ବଞ୍ଚେଇନି, ଗୋଟେ ସିଙ୍ଗଲ ନାହିଁ। ମୁଣ୍ଡର ଖପୁରୀରେ ସିଏ ବିଲ୍ଡିଂ ବନାଉଥିଲା, ମୁଣ୍ଡର ଖପୁରୀରେ ପିରାମିଡ଼ ବିଲ୍ଡିଂ ବନାଉଥିଲା। ଯଦି କୋଉଠି ଗଲ ଥିଲା ନା, ତା ପାଖରେ ଯାଇଥିବ, ତା ବେକ କାଟିକି ଲଗେଇଦେବ ସେଠି। ଲକ୍ଷ ଲକ୍ଷ ଲୋକଙ୍କୁ ଖାଲି କଟା ହେଇଛି ଗାଜର ମୂଳା ଭଳିଆ। କ'ଣ ଖାନ ତ ଭୁଲିଗଲି ତା ନା। ସିଏ ଗଲା ନ୍ୟୁ କ'ଣ ଗୋଟେ ଜେନେରାଲ କରିବା ପାଇଁ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର 1000 କିଲୋମିଟର ପର୍ଯ୍ୟନ୍ତ ସେମାନେ ଗଲେ। ମାନେ ସେ ହିଷ୍ଟ୍ରିଟା ପଢ଼ିବୁ, ମୋ ଏକ୍ଜାକ୍ଟ ନାଁ ଗୁଡ଼ା ମନେ ପଡ଼ୁନି। ଯଦି ପଢ଼ିବୁ, ଜେରୁଜେଲମ ପର୍ଯ୍ୟନ୍ତ ନା କେଉଁଠିକି ପର୍ଯ୍ୟନ୍ତ ଗଲେ ନୂଆ ଧର୍ମ ପ୍ରଚାର ପାଇଁ। ଯିଏ ଆଇଲା ସାମ୍ନାରେ ସମସ୍ତଙ୍କୁ ହଣା ଖାଇଲେ। ତାପରେ ଏଇ ଧର୍ମ ପାଇଁ ଦେଖେ, ଏଇ ଯେଉଁ କ'ଣ ତା ନା, ନେପୋଲିୟନ ବୋଲାପାର୍ଟ ଆଣ୍ଡ ହିଟଲର। ହିଟଲର ହିଷ୍ଟ୍ରି ଶୁଣୁ, 20 ଲକ୍ଷ ଲୋକକୁ ଗ୍ୟାସ୍ ଚାମ୍ବରରେ ଭରିକି ନିଆଁ ଲଗେଇଦେଲା, ଜଳେଇ ଜଳେଇକି ତାଙ୍କର ଦେହରୁ ଡ୍ରେସ୍ ଫ୍ରେସ୍ କପଡ଼ା ବାହାର କରିକି, ତାଙ୍କୁ ଠକିକି ନେଇକି ଯେତେ ଇହୁଦୀମାନଙ୍କୁ, କିଏ କହେ 20 ଲକ୍ଷ, କିଏ କହେ 60 ଲକ୍ଷ। ଭାଇ, 48 ମସିହା, 42 ମସିହାରେ 60 ଲକ୍ଷ ଲୋକ, ଜେନେରେସନ୍ ପପୁଲେସନ୍ ନଥିଲା, ସେତିକି ଲୋକକୁ ଜଳେଇ ଦେଲା ଚାମ୍ବର ଭିତରେ ଭରିକି। ଏ ଗୋଟେ ହିରୋସୀମା ନାଗାସାଖି ବମ୍ ପଡ଼ିଲା, 1.5 ଲକ୍ଷ ଲୋକ ମଲେ ବୋଲି ଜାଣିପାରିଲେନି। ୱାର୍ଲଡ ହିଷ୍ଟ୍ରି ଦେଖେ। ଆଉ ଶୁଣିବୁ, ଚାଇନାରେ ଜାପାନ ବାଲା ପଶିଥିଲେ। ଜାପାନ ବାଲା ତାଙ୍କର ଯେଉଁ ଟେରିଟୋରିରେ ପ୍ରତିଦିନ ଗୋଟିଏ କାମ, ଗାଜର ମୂଳା ଭଳିଆ ସମସ୍ତଙ୍କୁ କାଟିଲେ। ଦେଖିବୁ, ସେଠି ଚାଇନା ରୁଏଲ୍ଡ କ'ଣ ଇଏରେ, ୟୁଟ୍ୟୁବରେ ଅଛି ସେ ଭିଡ଼ିଓ ଗୁଡ଼ାକ, ତାଙ୍କର ପୁରା ଫଟୋ ଫଟୋ ସହିତ ଅଛି। Japan torture to the Chinese at the time of First Second World War, ଦେଖିଦେବୁ। ଆଉ ସେଇଟା ଯେଉଁ ସୋଲୋମ ସୋଲୋକଷ୍ଟ ହୋଲୋକଷ୍ଟ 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 ମାରିବୁ, ତୋତେ 3 ଦିନ ରାତିରେ ନିଦ ହେବନି। 3 ଡେଜ୍ ରାତିରେ ଶୋଇପାରିବୁନି। ହୋଲୋକଷ୍ଟର video, Chinese Holocaust, Japanese Holocaust at China, ଆଉ ଇହୁଦୀ ଜୁଜ୍ ମାନଙ୍କର ହୋଲୋକଷ୍ଟ ଇନ୍ ହିଟଲର ଜର୍ମାନ। ଜିନ୍ଦା ବସିଥିବେ, ଜିନ୍ଦା ଥିବେ ଲୋକମାନଙ୍କୁ କଟାଯିବ, ହାର୍ଟ କେତେ ଦିନ ଚାଲୁଛି ଦେଖିବେ। ଜିନ୍ଦା ଜିନ୍ଦା ଖାଇବାକୁ ଦେବେନି, ପିଇବାକୁ ଦେବେନି, ମାସ ମାସ ଶୁଖେଇକି କଣ୍ଟା କରିକି ହାଡ଼ କରିଦେଲେ। ଇତିହାସ, ହଜାରେ ବର୍ଷର ଇତିହାସ ଯଦି ପଢ଼ିବୁ ନା, ତ ତୋ ଭିତରର ପ୍ରଶ୍ନ ଗୁଡ଼ାକ କୁଆଡ଼େ ମିଳେଇଯିବ। ଆଉ ଏଇଠି ସେଇମାନେ ହିଁ ବଞ୍ଚିଛନ୍ତି, ଜିନ୍ଦା ଅଛନ୍ତି, ଯେଉଁ ଜିନ୍ ମାନେ ସେଇଭଳିଆ ଭୟଙ୍କର ସଂଗ୍ରାମରୁ ଜିତିକି ଆଗକୁ ଆସିଛନ୍ତି, ତାଙ୍କର ଦାୟଦ ଆମେମାନେ ସବୁ ଏଠି ବସିଛୁ। ଅଶୋକ ଆସିଲା, ଓଡ଼ିଶା ଭିତରେ ରକ୍ତର ନଦୀ ବୁହେଇ ଦେଇକି ପଳେଇଲା। କେତେ ମସିହାରେ? ଅଶୋକ ହିଷ୍ଟ୍ରି ପଢ଼। ଲାଷ୍ଟରେ ଏତିକି ରକ୍ତ ବୁହେଇଲା ଯେ ସିଏ ଚଣ୍ଡାଶୋକରୁ ଶାନ୍ତାଶୋକ ହେଇକି ବୁଦ୍ଧ ଧର୍ମ ପ୍ରଚାର କରିବାକୁ ଗଲା, ଅସ୍ତ୍ର ଛାଡ଼ିଦେଲା। ତ ଇତିହାସ ହଜାରେ ବର୍ଷର ଯଦି ପଢ଼ିବୁ, ତାହେଲେ ନିଜକୁ କହିବୁ ଯେ ମୁଁ ପୃଥିବୀରେ ଜନ୍ମ କାହିଁକି ହେଇଛି? ତୁ କହିବୁ, କାହା ପାଖକୁ ଯାଇକି ପ୍ରଶ୍ନ ପଚାରିବି ଯେ ଏମିତି କାହିଁକି ହେଲା? ଆଉ କେହି ଉତ୍ତର ଦେଇପାରିବେନି। କେଉଁ ଗ୍ରହ, କେଉଁ ପ୍ଲାନେଟ୍ ପାଇଁ ହେଲା, ବଡ଼ ବଡ଼ ଗୁରୁମାନଙ୍କୁ ପଚାରିବୁ, ଉତ୍ତର ଦେଇପାରିବେନି। ତୋତେ ବାଉଳିକି ଭୂତ ବନେଇଦେବେ। ଯଦି ହଜାରେ ବର୍ଷର ଇତିହାସ ଏଇଟା, ତାହେଲେ ମହାଭାରତ ସେ ଏଇଟା ଭାବନି। କଳି ଯୁଗରେ ଖାଲି ମହାଭାରତ ଦେଖିଦେ, ମହାଭାରତ ଯୁଗ, ରାମାୟଣ ଯୁଗ ଦେଖିଦେ। ହଁ, ସେଠିର ଯୁଦ୍ଧ ଧର୍ମ ପାଇଁ ହେଉଥିଲା, ଏଠିର ଯୁଦ୍ଧ ଅଧର୍ମ ପାଇଁ। ଏଠିର ଯୁଦ୍ଧ ସ୍ୱାର୍ଥ ପାଇଁ, କେବଳ ଖାନାବଦୋଷ। ଆଉ କୁଟିଳତା, ଭୂମି ଜିତିବା ଆଉ ଅଜ୍ଞାନତା ଆଉ ମୂର୍ଖତା ପାଇଁ ଲକ୍ଷ ଲକ୍ଷ ଲୋକଙ୍କୁ କେବଳ ହଣା ହୁଏ। ଆଉ ତୁ ଯାଇକି ଦିଲ୍ଲୀରେ ଗୋଟେ ମ୍ୟୁଜିୟମ୍ ଅଛି, ଶିଖ ଧର୍ମ ଉପରେ କେମିତି ଅତ୍ୟାଚାର, ଛୋଟ ଛୋଟ ଛୁଆକୁ ମାଆର କୋଳରୁ ଟାଣି ନେଇକି କାଟିକି କଲିଜା ବାହାର କରିକି ମାଆର ମୁହଁରେ ପଶାଯାଏ। କାହିଁକି? ଆମ ଧର୍ମ ନିଅ, ତମ ଧର୍ମ ଛାଡ଼। ଗୁରୁ ତେଜ ବାହାଦୁର ଆଣ୍ଡ ଷ୍ଟୋରି ଯଦି ଶୁଣିବୁ ଶିଖ ଗୁରୁମାନଙ୍କର, ତାଙ୍କୁ ଜିନ୍ଦା ଜିନ୍ଦା ମାଟିରେ ମାନେ ବନା ଦିଆଗଲା, ବଞ୍ଚିଥିବା ଅବସ୍ଥାରେ ଚମଡ଼ା ଛିଡ଼େଇ ଦିଆଗଲା, ଆଖିରେ ଲୁହା ଲୁହା ଗରମ ଶିଙ୍କୁଳି ଭରିକି ଏମିତି ଆଖି ତାଡ଼ିକି ବାହାର। ୟାଠୁ ଆମେ ସିନା ଆଜିକାଲି ହୃଦୟହୀନ ହେଇଗଲୁଣି, କିନ୍ତୁ ଯଦି ଟିକେ ବିବେକ ଥିବ ନା, ସେସବୁ ଗୁଡ଼ାକ ଯଦି ପଢ଼ିଲୁ 5-10 ଦିନ ଖାଇପାରିବୁନି। ତେଣୁ ଏ ପୃଥିବୀର ଗୋଟିଏ ମାତ୍ର ସତ୍ୟ ଅଟେ, ସେଇଟା ହେଉଛି ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ। ଆଜି ତୁ ସୁଖରେ ଶାନ୍ତିରେ ଚାଲିଛୁ, କାଲି ହଠାତ୍ ଚେଞ୍ଜ ହେବ, ହଠାତ୍ କେଉଁ ଦେଶ ଆସିକି ଆମ ଦେଶକୁ ଆକ୍ରମଣ କରିକି କବଳିତ କରିବ, ଝିଅ ବୋହୂ ସ୍ତ୍ରୀମାନଙ୍କ ଉପରେ ଏମିତି ଅତ୍ୟାଚାର କରିବ ଯେଉଁଠି ଠିଆ ହେବା ପାଇଁ, ସମ୍ଭାଳିବା ପାଇଁ ଆମ ପାଖରେ ତାକତ ନଥିବ। ଆଉ ମାଳିକାରେ ଅଛି ଭାରତ କେତେ ବର୍ଷ ପାଇଁ ପରାଧୀନ ହେବାକୁ ଯାଉଛି ବୋଲି। ଆଉ ମାଳିକାର କୌଣସି ବଚନ କେତେବେଳେ ମିଥ୍ୟା ହେଇନି। ଚାଇନା ଆଟାକ୍ କରିବ, କିଛି ଦିନ ଏମିତି କବଳିତରେ ରଖିବ, ଏସବୁ ବହୁତ ବହୁତ ଅତ୍ୟାଚାର କରିବ। ଆଉ ଭାରତ ଅତ୍ୟାଚାର, ଭାରତ ଉପରେ ଯେଉଁ ଅତ୍ୟାଚାର ହେଇଛି, ଇଣ୍ଡିଆନ୍ ହିଷ୍ଟ୍ରି ପଢ଼ିବୁ ହେଲେ ଜାଣିବୁ, କଲିଜା ଥର ଥର ହେଇକି କମ୍ପିଯିବ। ଆଉ ଯଦି ଜୀବନରେ ଭାରତରେ ବଞ୍ଚିଛୁ, କେଉଁଠିକି ଯିବୁ ନ ଯିବୁ ଅଲଗା କଥା, ଗୋଟେ ଜାଗା ଜରୁର ଯିବୁ, ସେଇଟା ହେଉଛି ଆଣ୍ଡାମାନ ନିକୋବର, କାଲାପାନି। ସେଇଠି ଆଜି ବି ମାନେ ଲାଇଟ୍ ଆଣ୍ଡ ସାଉଣ୍ଡର ମ୍ୟୁଜିକ୍ ବନେଇକି ସେସବୁ ରେକର୍ଡ଼ିଂ ଆଜି ବି ଅଛି। କେଉଁ ଭଳିଆ ଟର୍ଚର୍ କରାଯାଇଛି ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, କେଉଁ ଅକଥନୀୟ ଅତ୍ୟାଚାର କରାହେଇଛି। ଆଉ ଗୋଟେ ଫିଲ୍ମ ଦେଖିବୁ, ମର୍ଦ ଫିଲ୍ମ, ମର୍ଦ ଫିଲ୍ମ ଅମିତାଭ ବଚ୍ଚନର, କେମିତି ରକ୍ତ ଶୋଷି ଶୋଷିକି ନିଅନ୍ତି ପ୍ରଥମ ୱାର୍ଲଡ ୱାର୍ରେ ଲୋକଙ୍କୁ ବ୍ଲଡ଼ ଦେବା ପାଇଁ, ଇଣ୍ଡିଆନ୍ ଲୋକଙ୍କୁ ଶୁଖେଇ ଶୁଖେଇ ରକ୍ତ ପିଇ ପିଇକି। ଜାଲିଆନାବାଗ ହତ୍ୟାକାଣ୍ଡ, କିଛି ନାହିଁ, ଡନ୍ ବେୟ ଡାୟର ମାରିଲା ଅର୍ଡ଼ର, ମାରିଦିଅ ତ ମାରିଦେଲେ, ପୋକ ମାଛି ଭଳିଆ ମାରିଦେଲେ। ଆଉ ଆମେ 250 ବର୍ଷ କାଳ ଇଂରେଜମାନଙ୍କ ଦ୍ୱାରା, ତା ପୂର୍ବରୁ 700 ବର୍ଷ ମୋଗଲ, ଫ୍ରାନ୍ସିସ୍, ଶକ୍, ହୁଣ, ତାତାର, ଆମର ଲାଇଫ୍ ହିଷ୍ଟ୍ରି 750-800 ବର୍ଷ ଧରିକି ପରାଧୀନର ଜୀବନ କି ବିଭତ୍ସ ଥିଲା ଭାବ। ତ ସତ୍ୟ କେଉଁଟା? ଏଇଠି ଗୋଟିଏ ମାତ୍ର ସତ୍ୟ, ସେଇଟା ହେଉଛି ସଂଗ୍ରାମ, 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 ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ। ଆଜି ଯଦି ଭାରତବର୍ଷ ସସମ୍ମାନେ ଯଦି କାହାରି ନାଁ ନିଏ ନା, ତାହେଲେ ଜଣଙ୍କର ନାଁ ନିଏ, ସେଇଟା ହେଉଛି କିଏ? ରାଣୀ ଝାନ୍ସୀବାଇ ଲକ୍ଷ୍ମୀବାଇ। ସେକେଣ୍ଡ କାହାରି ନାଁ ନିଏ ନାହିଁ। ଆଜି ଯଦି ଆମେ କାହାକୁ ପୂଜା କରୁନା ତ ଦୁର୍ଗା ମାଆକୁ ପୂଜା କରୁ। ଦଶ ସହସ୍ର ଦଶ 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 ସହସ୍ର ଦଶ ଅସ୍ତ୍ରଧାରିଣୀ, କାହିଁକି ଯୁଦ୍ଧ କରିକି ଜିତିଥିଲା ଶମ୍ଭୁ ନିଶମ୍ଭୁ ବଦ୍ଧ। ଆମେ ଯଦି ପୂଜା କରିଥାନ୍ତେ ଗୋଟେ ହିରୋଇନ୍ ମଡ଼େଲ ଐଶ୍ୱର୍ଯ୍ୟା ରାୟ, ସୁସ୍ମିତା ସେନ, ଲିପଷ୍ଟିକ୍ ଲଗେଇକି, ହିଲ୍ ପିନ୍ଧିକି, ଲମ୍ବା ଲମ୍ବା ନଖ ଗଢ଼େଇକି ପୂଜା କର ମୋତେ, ମୁଁ ଆଶୀର୍ବାଦ ଦେବି, କୁତ୍ତା ବି ପୂଜା କରିବେନି। ତୁ ସୁନ୍ଦରତା ତୋ ଘରେ ଥାଉ। ଆଉ ମନେ ରଖିବୁ ଗୋଟେ, ତତେ ଆଜି ବ୍ରହ୍ମବିଦ୍ୟା ଦେଉଛି, ମା କାଳୀ ପାଖରେ ବସିଛି ଆଉ କହୁଛି, ସୁନ୍ଦର ତ ସେଇ ଝିଅ ଦେଖାଯାଏ ଯିଏ ମାର୍ସିଆନ୍, ଯିଏ ମାର୍ଶାଲ ଆର୍ଟିଷ୍ଟ। ସେଇ ଝିଅମାନେ ହିଁ ତାଙ୍କ ଭିତରେ ପ୍ରଚଣ୍ଡ ଆକର୍ଷଣ ଶକ୍ତି। ମୁଁ ଲାଇଫ୍ରେ ଦେଖିଛି ଯେଉଁ ଯେଉଁ ଝିଅ ମୋ ଲାଇଫ୍ ଟାଇମ୍ ପିରିୟଡ଼ ଭିତରେ ଇଭିନ୍ ମୋ ପାଖରେ ଶିଖିଛନ୍ତି କି ମୋ ଗୁରୁ ପାଖରେ ଶିଖିଛନ୍ତି, ଯେଉଁମାନେ 5 ବର୍ଷ martial art discipline, martial art discipline ଶିଖିଗଲେ ନା, ତାଙ୍କ ଲାଇଫ୍ ମନେ ରଖିବୁ କେବେ ବି ଭିଖାରୀରେ ଗରିବୀରେ କଟେ ନାହିଁ। ମଙ୍ଗଳ ଗ୍ରହ ତାଙ୍କୁ ଭରିକି ଦିଏ। ଆଉ ଆଜି ଯାଏ ଯୋଗ ମାଷ୍ଟର ପଛେ ଭିକ ମାଗୁଥିବ ମୁଁ ଦେଖିଛି। ହଁ, ଏଠି ଦେଖିବୁ, ଏଠି ସିଂ ଅଛି, ଏଡ଼େ ବଡ଼ ପେଟ ବାହାର କରିକି ବସିଛି, 5 ଟଙ୍କିଆ ଭାତ ଖାଉଛି। ହଁ, କିନ୍ତୁ ମୁଁ ଗୋଟେ ବି ମାର୍ଶାଲ ଆର୍ଟିଷ୍ଟ ଦେଖିନି, କାରାଟେ ବ୍ଲାକ୍ ବେଲ୍ଟ ଦେଖିନି, ଗୋଟେ ବି ଲାଇଫ୍ରେ ଦେଖିନି ଆଜି ଯାଏ। ଟାଟା ଫାଟାରେ ଅଛନ୍ତି, ସେ ମଦ ପିଇକି ବି ବର୍ବାଦ, କିନ୍ତୁ ଆଜିର ଡେଟ୍ରେ ବି ନାଁ ନେବାକୁ ଚାହୁଁନି, 2 ପେଟ ମଦ ପିଏ ସିଏ, ସକାଳେ ଥରେ ସନ୍ଧ୍ୟାରେ ଥରେ, କିନ୍ତୁ ଆଜି ବି he is in discipline. ତା ଘର ଯିବୁ ଆଜି ବି ଡିସିପ୍ଲିନ୍, ଆଜି ବି ମାଷ୍ଟର ପିଲାମାନେ ଷ୍ଟୁଡେଣ୍ଟ ମାନେ ଓସ୍ କରନ୍ତି, ମଦ ପିଇଥିବ କିନ୍ତୁ କରାଟେ ଡ୍ରେସ୍ ପିନ୍ଧିକି ଯେଉଁ, ଆଚ୍ଛା ମହୁଲି ବି ପିଇବ, କିନ୍ତୁ ତା ପଞ୍ଚ ଗୋଟେ ଯଦି ବାଜିଲା ନା ତ 7 ଦିନ ଯାଏ ସେଇଠି ଆଉଁସୁଥିବ ବସି। ଆଉ ଆଜି ବି ପିଲା ତା ପାଖରୁ ଶିଖନ୍ତି। ଭିକ ମାଗିବା ଦେଖିନି, ଗରିବ ହେବା ଦେଖିନି, ଆଉ ଅଖାଦ୍ୟ ଖାଇବା ଦେଖିନି। Is in discipline. କାହିଁକିନା ତାଙ୍କର ଆତ୍ମା ଲେବୁଲରୁ ସେ ଡିସିପ୍ଲିନ୍ଟା ଥାଏ। ତେଣୁ martial art, karate, kung fu, taekwondo ଯଦି ସ୍ପିରିଚୁଆଲ୍ ବେସ୍ରେ ଅଛି, ପିଲା ବେଡ୍ ରାସ୍ତାକୁ ଯିବ। ଆଉ ଫିଟନେସ୍ ୟୋଗା ବି। ୟୋଗା, ବଟ୍ ଶୁଣ, ୟୋଗା ସ୍ପିରିଚୁଆଲିଟି ରହିବା ଦରକାର। ରହିବା ଦରକାର, କିନ୍ତୁ ୟୋଗା ମାଷ୍ଟର ଆର୍ ଲୁଲୁ ପୁଞ୍ଜ। କେଉଁ ଯୋଗ ମାଷ୍ଟର ଦେଖିଛୁ କି ଗୋଟେ ଜିରେ ଏଲ୍ ମାରିବାର, ବଢ଼ିଆ ଘିଚିକି ଲାତଟେ ମାରିବା? ସେ କଥା କହୁନି। ନାଇଁ ନା, ଏଇଠି ଡିସିପ୍ଲିନ୍ ସହିତ କମ୍। ତତେ କାହିଁକି ଟାର୍ଗେଟିଂ ଆଣୁଥିଲି କରାଟେକୁ? କାହିଁକିନା ଯଦି ଆସିଥାନ୍ତୁ, ଏବେ ଲାତ ଫାତ ଖାଇକି ତୋର ସୁଜି ଯାଇଥାନ୍ତାଣି, ଫିଟ୍ ହେଇକି ପଡ଼ି ଯାଇଥାନ୍ତୁ। କିଏ ମାରିବ ଲାତ ସେ? ଆରେ, ସିଏ ପଛର କଥା। ନା ନା, ମାରିବେନି, କେହି ମାରିବେନି। ବାହାରିବ ତ ବଳେ ଆଉ କଡ଼ାକ୍ ହୁଁ, ନହେଲେ ଶିଖିପାରିବୁନି। ଯଦି ମୁଁ ଯଦି ବ୍ଲାକ୍ ବେଲ୍ଟ, ତାହେଲେ ଲାଇଫ୍ରେ 10 ଲକ୍ଷ ପଞ୍ଚ କିକ୍ ଖାଇଥିବି, ତେବେ ବ୍ଲାକ୍ ବେଲ୍ଟ। ଦେଖ, ଆଉ ଟିକେ ଆଗକୁ ଯିବା। ଯେଉଁ ପଥର ଦେଖିଛୁ? ପଥର ରାସ୍ତାରେ ପଡ଼ିଥାଏ, ଲୋକ ତା ଉପରେ ଶୁଶୁ କରିଦିଅନ୍ତି। ଆଉ ଆମେ ଛୁଆବେଳେ ଠିଆ ହେଇକି ନା କିଏ କେତେ ଦୂରରେ ପକାଉଛି ଦେଖୁଥିଲୁ। ଠିଆ ହେଇକି ମୁହଁ ଖୋଲିକି ମୁତିବୁ, କେତେ ଦୂରରେ ଯାଉଛି। ଆଉ ବାକି ଆହୁରି ଅଗଲି କ'ଣ ନା, ବଡ଼ ବଡ଼ ପଥର ଦେଖିକି ତା ଉପରେ ଚଢ଼ିକି ଗୋଗ କରନ୍ତି। ଜିଲେବି ଛଣା ହେଇଥିବ, ଗୁଅ ଲାଗିଥିବ। କିନ୍ତୁ ସେଇ ପଥରକୁ ଯେତେବେଳେ ଗୋଟେ ମୂର୍ତ୍ତିକାର, ଗୋଟେ ଯିଏ ନିଶାଣ ମାହୁଣି ଧରିକି, ହେ ଦେଖ, ଚିଜେଲ ଆଉ ମାର୍ତୁଲରେ ଢାଏ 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 ମରା ହୁଏ, ତା ଭିତରେ ଗୋଟେ ମୂର୍ତ୍ତିଟେ ବାହାରିବ। ସେ ପଥର, ତାକୁ ଲୋକ ସମ୍ମାନ ଦେବେ, ପୂଜା କରିବେ। ଆଉ ଯଦି ମନ୍ଦିରରେ ପଶିଲା, ତା ଉପରେ ନଡ଼ିଆ, ଫୁଲ, ଧୂପ ଦେଇକି ସମ୍ମାନ, ସାଲୁଟ ମାରିକି ସାଷ୍ଟାଙ୍ଗ ପ୍ରଣିପାତ କରିବେ। ଆଟଲିଷ୍ଟ ମୂର୍ତ୍ତି ବନେଇକି ଯଦି କେଉଁ ମ୍ୟୁଜିୟମରେ ବି ଥିଆ ହେଲା ନା, ତା କଷ୍ଟ କେତେ ହୁଏ ଜାଣିଛୁ? ଯିବୁ ଭୁବନେଶ୍ୱରରେ, ଗୋଟେ ସାମାନ୍ୟ ମୂର୍ତ୍ତି ପଚାରି ଆସିବୁ, ହେ ଦେଖ, ଏଡ଼ିକି ବଡ଼ ମୂର୍ତ୍ତି, 1.5 ଲକ୍ଷ, 2 ଲକ୍ଷ। ସେ ପଥର ଉପରେ ଗଗ କରୁଥିଲେ, ମୁଁ ଶୁଶୁ କରୁଥିଲି। ତ ତତେ ଯଦି ନିହାଣ ଆଉ ମାତୁଡ଼ିରେ ନ ମୂର୍ତ୍ତି ବନାଗଲା, ତାହେଲେ ତୋର ରେଟ୍ କେମିତି ବଢ଼ିବ? ଟେନ୍ସା, ବର୍ଷୁଆ, କାଲଟା ମାଇନ୍ସ ଏରିଆ, ପଥର ମାଇନ୍ସ, ଲୁହା ଖଣି ଯିବୁ, ପଥର ପଡ଼ିଥାଏ, 10 ଟଙ୍କା କିଲୋ ବି ନାହିଁ। ଟ୍ରକ୍ରେ ଲୋଡ଼ ହେଇକି ଆସେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆମ ପାଖକୁ ଆସିବ। ଆମେ ତାକୁ smelting, melting, roasting, dusting, watering, cleaning କରିବୁ। ତାପରେ ଯିବ ଫର୍ନେସ୍କୁ। କେତେ ଡିଗ୍ରୀ ଜାଣିଛୁ? 16,000 ଡିଗ୍ରୀ ବ୍ଲାଷ୍ଟ ଫର୍ନେସ୍। ସେଇଠୁ ଆସିବ ଆମ SMS 2। କେତେ ଆସି ଜାଣିଛୁ? 18,000 ଡିଗ୍ରୀ ଟେମ୍ପରେଚର। ବଲ୍ଟିଂ କରିକି ପାଣି ଖଳ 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 କରିକି ଲୁହାକୁ ପାଣି କରିଦେବୁ। ତାପରେ କୋଉଠି ଯିବ କହିଲୁ? ସ୍ପେଶାଲ ପ୍ଲେଟ୍ ମିଲ୍, ସେ steel plant, steel mill. Steel ମିଲ୍ରୁ MS, mild steel mill. ସେଠୁ ଯିବ SS, stainless steel. ସେଠୁ ଯିବ HS, high speed steel. ସେଠୁ ଯିବ ସ୍ପେଶାଲ, ଯେଉଁଠି ସେ ବନ୍ଧୁକର, ଟ୍ୟାଙ୍କର ଗୁଳି ବି ମାରିବୁ ନା, ପାସ୍ ହେବନି। ଫେଲ୍ ହେଇଗଲା ଯଦି ଲୁହା ପଥର, ଲୁହା ପ୍ଲେଟ୍ ରିଟର୍ନ। କେଉଁଠି ଯାଇକି ଟେଷ୍ଟ ହେବ? ବମ୍ ଲଗେଇକି, ବଡ଼ ବଡ଼ ବମ୍, ବଡ଼ ବଡ଼ ଗୁଲା, ତୋପ ମାରିବେ ସେ ଲୁହାକୁ। ଯଦି ଭେଦ ହେଇଗଲା, ଫାଟିଗଲା, ଲୁହା କ୍ୟାନସେଲ୍, ପୁଣି ଆସିବ ଏଠି ରିଟର୍ନ। ମୁତି ଦେବେ ସେ ଲୁହା ଉପରେ। ରେଟ୍ ଜାଣିଛୁ? ସେଇ ଲୁହା ଟେନ୍ସା, ବର୍ଷୁଆ, କାଲଟାରେ 5 ଟଙ୍କା ରେଟ୍ ନଥିଲା। ଷ୍ଟିଲ୍ ପ୍ଲାଣ୍ଟକୁ ଆସିଲା ଯେତେବେଳେ, ପିଗ୍ ଆଇରନ୍ ହେଲା, ତା ଦାମ ହେଇଗଲା 48 ଟଙ୍କା। ଯେତେବେଳେ ମାଇଲ୍ଡ MS ହେଇଗଲା, ତାକୁ ବ୍ଲାଷ୍ଟ ଫର୍ନେସ୍ରୁ SMSକୁ ଗଲା, ତା ଦାମ ହେଇଗଲା 88 ଟଙ୍କା। ତା ଆଗକୁ ଯେତେବେଳେ ଯିବ ଆଉ HSକୁ ଯିବ ନା, ହେ ଦେଖ, ଯେତେବେଳେ SS plant, special plate mill, ତା ଭିତରେ no person is allowed. Even we are steel plant worker, ଆମେ ବି ଆଲାଉଡ୍ ନୁହଁ। ବଡ଼ ବଡ଼ ଗାର୍ଡ଼, ଗନ୍, ବନ୍ଧୁକ, ସିକ୍ରେଟ୍ସ ଧରିକି ଜଗିଛନ୍ତି। ଷ୍ଟିଲ୍ ପ୍ଲାଣ୍ଟ ଭିତରେ ଅଛି, ସାଧାରଣ ଅଫିସର ବି ପଶିବନି। ଫର୍ମୁଲାରେ କାମ ଚାଲିଛି। ସେଇ ଗୋଟେ ଏଡ଼ିକି ଖଣ୍ଡ ପ୍ଲେଟ୍ ତୁ ଛୁଇଁକି ନେଇପାରିବୁନି। ଆଉ ସେଇଠି ସେ ଗୋଟେ ଛୋଟ ପିସ୍ର ଦାମ ସମ୍ ଲାକ୍ସ ଆଣ୍ଡ କରୋଡ଼। ଏମିତିଆ ଜିନିଷରେ ତିଆରି ହେଉଛି। କେମିତି ହେଲା? ସେ ଲୁହା ପଥରକୁ ମାରିକି, ଗୁଣ୍ଡ କରିକି, ଗରମ ପାଣିରେ ଡାଳିକି, ପାଉଡ଼ର କରିକି, ଛେଚିକି, ପୋଚିକି, ଗରମ କରିକି, ମେଲ୍ଟ କରିକି, ମାରିକି, ପୁଣି କେମିତି ଯିବ ଜାଣିଛୁ? SS ପ୍ଲାଣ୍ଟକୁ ଯିବ, ଢାଏ ଢାଏ ଢାଏ। ବଡ଼ ଅଛି ହଷ୍ଟ୍ରିଂ, ହଟ୍‌ଷ୍ଟ୍ରିପ୍ ମିଲ୍। ଗରମ କରାହବ, ପୁଣି ଛେଚା ହବ, ଗରମ କରାହବ, ପୁଣି ଛେଚା ହବ, ଗରମ କରାହବ, ଢାଏ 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 ଢାଏ। ସେଠି ଯାଇକି ଦେଖିବୁ, ପାଗଳ ହେଇଯିବୁ। ସେ ଲୁହାକୁ ଛେଚି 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 ଏୟାର ପାର୍ଟିକିଲ୍ ସବୁ ବାହାର କରିଦିଆଯିବ। ପୁରା ଅଟା ଭଳିଆ ଗୁନ୍ଦି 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 ଆଉ କିଛି ନଥିବ। ଶୁଣା, କେତେ ମାଡ଼ ଖାଉଛି ରେ ଲୁହା! ଘଣ୍ଟା ଘଣ୍ଟା hydraulic pressure, 5 ton, 20 ton, 2000 ton, ଧୁମ୍ ଧୁମ୍ ମାଡ଼ ଖାଇବ। ତାପରେ ଯାଇକି ସେଇଠୁ ଯେଉଁ ଲୁହା ଖଣ୍ଡେ ବାହାରିବ, ତାର କିମ୍ମତ ଅଛି। ଏଇ ସାଧାରଣ ଲୋକ ଗୋଟେ ଆଉ ଗୋଟେ ଯିଏକି କାରାଟେର 5 ବର୍ଷ ଲାତ, ବିଧା, kick, white belt, yellow belt, orange belt, 5 kilometre, 10 kilometre running, 100ଟା ପୁଷଅପ୍, ଗୋଟିଏ ପାଞ୍ଚ, ତାପରେ ଯେଉଁ ଛୁଆ ବାହାରିବ ସେଇଠୁ 5 ବର୍ଷ ପରେ, ଷେଣ୍ଢ, ତାକୁ କେହି ହରେଇ ପାରିବେନି। ଏମିତି ବେକଟା ଧରିଦେବ ନା, ପିଚାରୁ ଗୁଦୁ ଗୁଦୁ ଗୁହ ବାହାରିଯିବ। ତାକୁ କୁହାଯାଏ ମଣିଷ ତିଆରି କାରଖାନା। ସେଇଥିପାଇଁ ଜୀବନରେ ମାର୍ଶାଲ ଆର୍ଟ ତିଆରି କରିଛି, ପିଲାଙ୍କୁ ତିଆରି। ଆଜି ତୁ ଭାବ, ଯଦି ଅମ୍ବିକା ଚମ୍ପା ପାଖରେ ଏସବୁ ଜ୍ଞାନ ନଥାନ୍ତା, ଆଜିର ଡେଟ୍ରେ ସକାଳେ 2-3 ଘଣ୍ଟା ଶିଖେଇକି ମାସକୁ 30,000 କମାନ୍ତିନି। ଅମ୍ବିକାର କ'ଣ ଏବେ ଆହୁରି ଗୋଟେ କ୍ଲାସ୍ ମିଳିଗଲାଣି, 50,000, ସେଠି ବସିକି ଅନଲାଇନ୍ କ୍ଲାସ୍ କରିକି। କାଲି ଏବେ ଆସିଥିଲା, ଦେଖିଛୁ ନା ନାହିଁ? ଏବେ ତୁ ନଥିଲୁ, ବୁଝୁଛି। ଆଉ ଏ ବାୟାଟା ଅଲରେଡ଼ି ମଣିଷ ହେଇଯାଉଥିଲା। ଏଇଟା ଏ ବାୟାଟା ଖାଲି ତା ତାର ଗ୍ରହ ଖରାପ ଥିଲା, ଅଧାରୁ ଛାଡ଼ିକି ପଳେଇଲା, ନହେଲେ ଏଇ ଅବସ୍ଥା ହେଇଥାନ୍ତା। ଆଉ ଶୁଣୁ, କିଛି ପାଇଛି କହିକି ନା ମୋ ପଛରେ ପଡ଼ିଛି। ପାଇନଥାନ୍ତା ଯଦି ନା, ମୋତେ ବି ଥୁକିକି ପଳେଇଥାନ୍ତା। ଆଉ ତାକୁ ଜାଣିଛି, ଯେଉଁଦିନ ମୋର ଟେମ୍ପରେଚର ଚଢ଼ିବ, ବାହୁଆ ଡାଉଆ ଚାଲିବ। ସେଇଥିପାଇଁ be a martial art in the life. ଯଦି ମାର୍ଶାଲ ଆର୍ଟିଷ୍ଟ ନୁହଁ, ମୋ ଲାଇନ୍ର ଲୋକ ନୁହଁ। ଆଉ ଆଜି ଯଦି ମୋତେ କିଛି ଦେଖୁଛୁ ନା, ଯଦି ମୁଁ କିଛି ହେଇଛି ଏତେ ସବୁ, ତାହେଲେ ଗୋଟିଏ ଜିନିଷ ପାଇଁ ହେଇଛି। ମୁଁ କାହାକୁ ଯଦି ପ୍ରଶ୍ରୟ ଦେବି, ତାହେଲେ କାରାଟେ, ତାପରେ ଯୋଗ କହିବି, ତାପରେ ଆଧ୍ୟାତ୍ମିକତା କହିବି। ଆଉ ମୁଁ ଆଜି ଲାଇଫ୍ରେ ଯାହା କିଛି କରିଛି ଦେଖୁଛୁ, କେବଳ କାରାଟେ ପଇସାରେ କରିଛି। ଆଜି ଯଦି ଏତେ ଏତେ ଜମି କିଣିଛି, 9 ଏକର, 10 ଏକର, 55 ଏକର ସବୁ ମିଶିକି ହେଇଛି, ତାହେଲେ ସେଇ କାରାଟେ ପଇସାରେ ହେଇଛି। ଆଜି ଯଦି ପୁରା ଦେଶ ବିଦେଶ ବୁଲିଛି, ସେଇ କାରାଟେ ପଇସାରେ ବୁଲିଛି।